ବାପା, ମନରେ ଆଜି ମୋର ଅନେକ ପ୍ରଶ୍ନ ଅଛି ତୁମ ପାଇଁ। ଜାଣେନି ତାର ଆରମ୍ଭ କୋଉଠୁ କରିବି, କିନ୍ତୁ ହଁ, ଆଜି ଲାଗୁଛି ଝିଅ ହୋଇ ଜନ୍ମ ହେବା ମୋର ଭୁଲ ଥିଲା। ଜନ୍ମ କରିଥିଲ କ'ଣ ମୋତେ ପର କରିବା ପାଇଁ? ବାପା, ମୋର ଅନେକ ପ୍ରଶ୍ନ ତୁମ ପାଇଁ। ସମାଜର ରୀତିନୀତିକୁ ମୁଣ୍ଡେଇ ଦୁହିତା ଦୁଇ କୂଳକୁ ହିତା, ଏ କଥା କହି ତୁମେ ମୋତେ ପର କଲ। ତୁମେ ତ କହୁଥିଲ ନା, ମୁଁ କୁଆଡ଼େ ତୁମ କଥା କୁଆ କଣ୍ଢେଇଥିଲି, ତୁମ ଘରର ଲକ୍ଷ୍ମୀ। ତାହେଲେ ବାପା, ଆଜି ଏ ଲକ୍ଷ୍ମୀ କି ତୁମେ କେମିତି ପର କରୁଛ? ଛାତିରେ ପଥର ରଖି ଆଉ ଯଦି ପର କରୁଛ, ତାହେଲେ ଏ ମିଛ ଲୁହ କାହିଁକି ମୋ ଭାବନା ସହ ଖେଳୁଛ? କାହିଁକି ତୁମେ ଏତେ କଷ୍ଟ ହେଉଛି ବୋଲି ମୋତେ ଦେଖାଇ ହେଉଛ? କହିଦିଅ ନା, ମୁଁ ବୁଝୁଥିଲି ତୁମ ପାଇଁ।